ଗୋଟେପଟେ ସାତଲତା ବସ୍ ଓଲଟିଛି ଏବଂ ବସ୍ରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ତା ସହିତ ଯେଉଁ କୋଇଲା ଗୁଣ୍ଡ ବୁଝାଇ ଟ୍ରକ୍ଟି ସିଏ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ବର୍ତ୍ତମାନ କ୍ରେନ୍ ସାହାଯ୍ୟରେ ବସ୍କୁ ଉଠାଯାଉଛି। ସବୁଠୁ ବଡ଼ କଥା ହେଉଛି ଯେ ପାଖାପାଖି 50-60 ଜଣ ଯେଉଁ ଯାତ୍ରୀ ଥିଲେ ସେ ଯାତ୍ରୀମାନଙ୍କୁ ବର୍ତ୍ତମାନ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କରାଯାଇକି ସୋର ଏବଂ ବାଲେଶ୍ୱର ମେଡିକାଲକୁ ପଠାଯାଇଛି। ସବୁଠୁ ଆମେ ଜାଣିବା ପ୍ରଥମେ ଯେ ଏଠି ପ୍ରତ୍ୟକ୍ଷଦର୍ଶୀ ଯିଏ ଥିଲେ ଯେ କି ବସ୍ଟା କେଉଁଭଳି ଭାବେ ଦୁର୍ଘଟଣା ହେଲା ଏବଂ ସେତେବେଳେ କେମିତି ଥିଲା ଦୃଶ୍ୟ ଆଜ୍ଞା ଆମେ ଜାଣିବାକୁ ଚାହୁଁ। ପ୍ରକୃତରେ ବସ୍ରେ କ'ଣ କେମିତି ଦୁର୍ଘଟଣା ହେଲା ଆପଣ ସେଠି କ'ଣ କରୁଛନ୍ତି? ଆଜ୍ଞା, ସେତେବେଳେ ମୁଁ ଆସିଥିଲି ଗୋଟେ ବସ୍କୁ ଗୋଟେ ଲେଟର୍ ଦେବା ପାଇଁ ବାଲେଶ୍ୱର, ଗୋଟେ ବସ୍କୁ ୱେଟ୍ କରିଥିଲି ଏୟାରପୋର୍ଟ ଷ୍ଟାଣ୍ଡରେ, ଯେଉଁଟାକି ବାଲେଶ୍ୱର ଆଉ ଭଦ୍ରକ ଷ୍ଟାଣ୍ଡରେ। ଏପଟେ ଶାନ୍ତିଲତା ବସ୍ଟି ଛିଡ଼ା ହେଲା, ତା ଜଷ୍ଟ ବସ୍ ଛାଡ଼ିବାର କିଛି ସମୟ ଆଗରୁ, ଗୋଟେ ମିନିଟ୍ ଆଗରୁ ଏପଟେ କୋଇଲା ବୁଝେଇ ଟ୍ରକ୍ଟା ଓଲଟା ଆସିଲା, ଜୋର୍ସେ ଆସିଲା, ପିଟିଲା ପଛପଟୁ, ଜୋର୍ସେ ଆସିଲା ପଛପଟୁ ପିଟିଲା। ତାପରେ କିଛି ସମୟ ପରେ ମୁଁ ସବୁ ଯେଉଁ ଆବାଜ ହେଲା, ମୁଁ ଲକ୍ଷ୍ୟ କଲା ବେଳକୁ ବସ୍ଟା ଧୀରେ ଧୀରେ ଆଗକୁ ଯାଉଛି, ଟ୍ରକ୍ ବସ୍ ସାଙ୍ଗରେ ସମାନ ନେଇକି ଚାଲିଛନ୍ତି, ଉଆ ଉଆ ଉଆଲା ହେଇକି। ତାପରେ କିଛି ସମୟ ପରେ ଆସିକି ଦେଖିଲା ବେଳକୁ ଏପଟେ ଗୋଡ଼ି ହେଇଛି ବସ୍ଟା, ଆଉ ତା ତଳେ ମଧ୍ୟ କିଛି ଲୋକ ରହିଗଲେ। ଆସି ହାଇଟ୍ରେ ଆସିକି ଉଠେଇବାରୁ ଆମେ ଦେଖିଛୁ ଯେ ଛୋଟ କୁନି କୁନି ପିଲାଙ୍କ ଶବ ଦେଖିଛୁ, ଏଇଠିଆ ଲୋକାଲ ଲୋକ ବି ଗୋଟେ ମରିଯାଇଛି, ଆମ ଝିଅ ଗୋଟେ ମରିଯାଇଛି, ତାଙ୍କ ବାପା ଏଇଠି ଓହ୍ଲେଇ ଯାଇଛନ୍ତି, ଝିଅଟି ବସ୍ରୁ ଓହ୍ଲେଇବା ସମୟରେ ତାଙ୍କ ମରିଗଲା, ସେ ଝିଅଟି ବି ମରିଗଲା। ଆପଣ ବସ୍ରେ ଥିଲେ ଆଜ୍ଞା, ସେ ବସ୍ରେ ଶାନ୍ତିଲତା ବସ୍ରେ ଯିଏକି ଥିଲେ, ଯେଉଁଟା ଦୁର୍ଘଟଣା ହେଲା, ପ୍ରକୃତରେ କ'ଣ କେମିତି ଘଟଣା ଦୁର୍ଘଟଣା ହେଲା, ବସ୍ କାହା କେମିତି ବାଡ଼େଇଲା ନା କେମିତି କେଉଁ? ନାଇଁ ଆଜ୍ଞା, ଆମେ ତ ଆସିକି ଏଇ ବିଦ୍ୟୁତ ଛକରେ ଠିଆ ହେଇଥିଲେ, ଆକ୍ଚୁଆଲି ପାସେଞ୍ଜର ଓହ୍ଲା ହଉଥିଲା, ହେଲା ପଛରୁ ସେ ଟ୍ରକ୍ଟା ବାଡ଼େଇଲା, ଆସିକି ଯେଉଁ ବାଡ଼େଇଲା ପେଲି ପେଲି ଆଣିକି ଏଇ ରୋଡ୍ ସାଇଡ଼୍କି ପକେଇଦେଲା, ମାନେ ଜଷ୍ଟ ପାଲଟି ଯାଇଛି ଗାଡ଼ିଟା, ହେଲା କି ପାଲଟି ଯାଇଛି, ଆଉ କିଛି ହେଇନାହିଁ, କିଛି ମରିଯାଇଛନ୍ତି 5-7 ଜଣ, ଆଉ ସବୁ ଭଲ ଅଛନ୍ତି।